ଯଦି ଭଦ୍ରକ ବାସୁଦେବପୁର କାଳୀ ପୂଜା ଦେଖିନାହାନ୍ତି ତାହେଲେ ତୁମେ ଜୀବନରେ କିଛି ବି ଦେଖିନାହ। ଏତେ ସୁନ୍ଦର ହୁଏ। ଆଉ ମୁଁ ତ ଆଜି ସବୁ ମେଢ଼ ଦେଖେଇ ପାରିବିନି, ତ ଦୁଇଟା ମେଢ଼ ଦେଖେଇବି, ଆଉ ଦୁଇଟା ମେଢ଼ ବାକି ରହିବ ଅଲଗା ଭିଡ଼ିଓରେ ଦେଖିବା ନେକ୍ସଟ ଭିଡ଼ିଓରେ। ଆମ ଫ୍ୟାମିଲିକୁ ନେଇକି ପୁରା ଚାଲିଛି। ପୁରା ରାସ୍ତା ତ କେମିତିକା ଭିଡ଼ ପୁରା ଦେଖିପାରୁଥିବେ, ଏତେ ଭିଡ଼ ଯେ ଏ ତ ଆରମ୍ଭ, ଏଇଠୁ ଆମର ଷ୍ଟାର୍ଟ ହେଲା ଚାଲିବା। ଦେଖନ୍ତୁ ଏତେ ଦୋକାନ ବଜାର ପଡ଼ିଛି। ଯଦି ଦେଖିନାହ ବାସୁଦେବପୁର ଏରିଆରେ ଯେଉଁମାନେ ବି ଅଛ, ଜଲ୍ଦି ଜଲ୍ଦି ଆସିକି ଦେଖିଯାଅ, ଏତେ ସୁନ୍ଦର ହୁଏ। ବୁଲୁଥିବ ତ ଆଉ, କିନ୍ତୁ ଟାଇମ୍ ବାହାର କରିକି ଅଧିକ ଟାଇମ୍ ରଖିକି ହିଁ ଆସିବ। ଆମେ ଗଲୁ 5ଟାରୁ, କିନ୍ତୁ ଫେରିଲା ବେଳକୁ ରାତି 10 ହେଇଗଲା। ତଥାପି ଆମର ବୁଲା ବି ସରିଲାନି। ଯାହା ବି ଯେତିକ ବୁଲିଛୁ ଏ ଭିଡ଼ିଓରେ ମୁଁ ଦୁଇଟା ମଣ୍ଡପ ଦେଖାଉଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ଦୋକାନ ବସିଛି, ସବୁ ପ୍ରକାରର ଜିନିଷ ମିଳିବ। 5 ଟଙ୍କା ପାଖରୁ ଆରମ୍ଭ କରି 2 ଟଙ୍କିଆ 3 ଟଙ୍କିଆ ସବୁ ଜିନିଷ ମିଳିବ। ଯେମିତି ଚାହିଁବେ ସେମିତିକା ଜିନିଷ ନେଇପାରିବେ। ଏଇସବୁ ଜିନିଷ ହେଉଛି 40 ଟଙ୍କିଆ ଜିନିଷ। ଏସବୁ ପାଉଁଜି ସବୁ 40 ଟଙ୍କା, ଏ ଚେନ୍ ସବୁ 40 ଟଙ୍କା, 20 ଟଙ୍କା ବଢ଼ିଆ ବଢ଼ିଆ ଚେନ୍ ସବୁ। ଏସବୁ ଜିନିଷ ବହୁତ ସୁନ୍ଦର ଜିନିଷ ସବୁ ଅଛି। ଯାହା ବି ହେଲେ ବି ଛୋଟ ଛୁଆ ନେଇକି ଯିବୁ ମାନେ, ଏ ଯେଉଁ ଆମର ଗୋଟେ ଛୋଟ ଛୁଆ ଅଛି ସେ ବହୁତ ଚିଲଉଛି, ଜମାରୁ ଆମର ଆମ ଏ ଛୁଆ ଖାଲି କହୁଛି ଏଟାକୁ ନେବ ସେଟାକୁ ନେବ, ସେ କହୁଛି ପନିକି କତା ସବୁ ନେଇକି ପଳେଇଯିବ। ତା ମା ତାର ତାକୁ ଟାଣି ଘୁସାରି, ତା ଜେଜେମା ବି ତାକୁ ନେଇକି ପଳେଇ ଯାଉଛି। ଛୋଟ ଛୁଆ ନେଇକି ଗଲେ ତ ଏମିତିକା ଅସୁବିଧା ହେବ। ଆଉ ଏସବୁ ଜୋତା ଦୋକାନ, ସବୁ ଦୋକାନ ଅଛି। କ'ଣ ନ ସେ ବିକ୍ରି ହେଉଛି ସେ ବାସୁଦେବପୁରରେ, ଏତେ ଭିଡ଼। ଏଇଟା ଆମର ଆରମ୍ଭ ଚାଲିଛି। ଦେଖନ୍ତୁ ଏଇ ଆସିଗଲା ଫାଷ୍ଟ ମଣ୍ଡପ। ସବୁଠୁ ମାନେ ଏ ମନ୍ଦିର ବହୁତ ଦିନର, ଇଏ ସବୁଠୁ ପୁରୁଣା ମନ୍ଦିର। ଇଏ ହେଉଛନ୍ତି ବୁଢ଼ୀ କାଳୀ, ମା ବୁଢ଼ୀ କାଳୀ, ଏ ସବୁଠୁ ପୁରୁଣା। ଆଉ ସବୁ ଯିଏ ଅଛନ୍ତି ସେ ସବୁ ନୂଆ ନୂଆ, ସିଏ ବି ପୁରୁଣା, କିନ୍ତୁ ଇଏ ପୁରା କିଏ ଜାଣିନାହାନ୍ତି କେବେଠାରୁ, ଇଏ ପ୍ରଥମ। ତ ମାଆଙ୍କୁ ଦର୍ଶନ କରିଦିଅନ୍ତୁ, ମା ବୁଢ଼ୀ କାଳୀଙ୍କୁ। ଏଇଠି ହିଁ କରିଛନ୍ତି ଏଇ ଯେଉଁ ସୌମ୍ୟଶ୍ରୀଙ୍କ ଅଛି ସେ ଭିଡ଼ିଓ। ମାନେ ଏବେ ଚାଲିଲୁ ଆମେ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଚାଲନ୍ତୁ, ଆପଣ ଖାଲି ଭିଡ଼ିଓରେ ଦେଖିଲେ କିଛି ହେବନି, ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଯାତ୍ରା ତ ସବୁ ଯାତ୍ରା ପଡ଼ିଛି ସେଇଠି, ସବୁ ଯାତ୍ରା ପାର୍ଟି ସେଇଠି ହିଁ ପଡ଼ିଛି। ଆସିକି ଜଲ୍ଦି ଜଲ୍ଦି ଦେଖି ଯାଆନ୍ତୁ, ଯାତ୍ରା ବି ଦେଖନ୍ତୁ, ବୁଲନ୍ତୁ, ବହୁତ ସୁନ୍ଦର ଲାଗିବ। ରାସ୍ତା ବି ପାରି ହେବା ପାଇଁ କିଏ ବି ଫାଙ୍କ ମିଳୁନାହିଁ। ଏଇଟା ଆମେ ଚାଲି ଆସିଲେ, ଏଇଟା ଆମେ ଚାଲି ଆସିଲେ ବାଲନଗର ପଡ଼ିଆ। ବାଲନଗର ପଡ଼ିଆରେ ହିଁ ଦେଖିବାର ଅଛି, ଏଇଠି ହିଁ କାଳୀ ପୂଜା। ମୋତେ ସବୁଠାରୁ ଏଇ ଜାଗାଟା ହିଁ ଭଲ ଲାଗିଲା, ବାଲନଗର ପଡ଼ିଆ। ଏଇଠି ସବୁ ଅଛି, ଆଉ ସବୁ ତ ମୁଁ ଦେଖେଇ ପାରିବିନି ଗୋଟେ ଭିଡ଼ିଓରେ, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଏ ଦେଖିଦିଅନ୍ତୁ, ଏଇଠି ଖାଲି ମନ୍ଦିର ଦେଖାଇ ଦେଉଛି, ଏତେ ସୁନ୍ଦର। ସବୁଠୁ ବି ମନ୍ଦିରଠୁ ସବୁଠୁ ବଢ଼ିଆ ହେଇଛି ଏଇ ବାଲନଗର ପଡ଼ିଆରେ। ବାଲନଗର ପଡ଼ିଆରେ ଭଲ ହେଇନି, ବହୁତ ସୁନ୍ଦର ହେଇଛି ବାଲନଗର ପଡ଼ିଆରେ। ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲିକି ଯାଆନ୍ତୁ। ଏମିତିକା ଭିଡ଼ିଓରେ ଦେଖିଲେ ମଜା ନାହିଁ। ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ କେତେ ଭିଡ଼, ଏଉଠୁ ତ ଭିଡ଼। ଆଉ ଏଇ ବାଲନଗର ପଡ଼ିଆରେ ସବୁ ଲୋକ। ଚାଲନ୍ତୁ, ଆମ ଲୋକମାନେ ସବୁ ଚାଲିଛନ୍ତି ଆଗରେ। ଦେଖନ୍ତୁ ଏତିକ ଭିଡ଼, ତାପରେ ଆଗକୁ ଦେଖିବା ପାଇଁ ନେକ୍ସଟ ଭିଡ଼ିଓରେ ଦେଖେଇବି।